देखो सांग मैंने କିଛି ବାଇଗଣ ନେଇଛି ମାନେ ଦେଖିଲେ ବର୍ଷା ପାଗକୁ ଏମିତି ମସଲା ତରକାରୀ ତ ଖାଇବା ପାଇଁ ଇଚ୍ଛା ହେଉନଥିଲା ସେଥିପାଇଁ ମାନେ ଭାବିନି ବାଇଗଣରେ କିଛି ଚଟପଟା ଖାଇବା ବନେଇବା ସେଥିପାଇଁ ମୁଁ ଦେଖନ୍ତୁ ବାଇଗଣ ନେଇଛି ସେଟା ବାଇଗଣକୁ ଆମେ 4 ଫାଳ କରି କାଟିଦେବା ତା ଡେମ୍ଫ ବାହାର କରିବେନି ତାପରେ ଡେମ୍ଫ ସହିତ କାଟିଦେଲେ ତାର ବାଇଗଣଟା ଖୋଲି ନଥାଏ ଭଲସେ ରହିଥାଏ ସବୁ ବାଇଗଣକୁ ମୁଁ ଏଇଭଳିଆ କାଟି ନେଲି କାଟିବା କ'ଣ ବାଇଗଣ ଟିକେ ଚେକ୍ କରିନେବେ ବାଇଗଣର ପୋକ ଦେଇଥାଏ ବାହାର କରିଦେବେ କରିଦେଇ ସାରିଲା ପରେ ତାପରେ ଦେଖନ୍ତୁ ଆମେ ପାଣିର ତାକୁ ପକାଇଦେବା ପାଣିର ପକାଇ ସାରିଲା ଭଲ ଭାବରେ ଧୋଇ ଦେଇକି ବାହାର କରିଦେବା ବାହାର କରିସାରିଲା ପରେ ସେଥିରେ ବାଇଗଣ ଦେହରେ ଲୁଣ ଆଉ ହଳଦୀ ଆବଶ୍ୟକତା ଲୁଣ ଆଉ ହଳଦୀ ପକାଇ ଗୋଳେଇ ଦେବା ଭଲ ଭାବରେ ତାପରେ ଆମେ କଢ଼େଇରେ କିଛି ତେଲ ଦେବା ତେଲ ଦେଇ ସାରିଲା ପରେ ବାଇଗଣ ଗୁଡ଼ା ଗୋଟେ ଗୋଟେ କରି ପକାଇଦେବା ପକାଇ ଦେଇ ସାରିଲା ପରେ ତାପରେ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା ଭିତରେ ଦେଖନ୍ତୁ ମୁଁ ଏପଟର ମସଲା ପାଇଁ ଯେଉଁ ରେଡ଼ି କରି ନେଇଛି ଆମର ମସଲା ତାର ମସଲା ଦେହରେ ଟମାଟୋ ବି ପେଷ୍ଟ ବନେଇଯିବେ ଆମର ଏପଟେ ବାଇଗଣ ଯେହେତୁ ହେଇଟା ବାହାର କରିଦେବା ତାପରେ ସେଇ କଢ଼େଇରେ ଆଉ କିଛି ଅଳ୍ପ ତେଲ ଦେଇ ସେଥିରେ ଆମେ ତେଜପତ୍ର ପକାଇଦେବା ତେଜପତ୍ର ଦେଇ ସାରିଲା ପରେ ବାଟିକି ରଖିଥିବା ମସଲା ପେଷ୍ଟ ମଧ୍ୟ ପକାଇଦେବା ପକାଇ ସାରିକି ସେଥିରେ ଲୁଣ ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ କଷିଦେବା ଆପଣଙ୍କ ପାଖରେ ଯାହା ମସଲା ଥିବ ଆପଣ ପକାଇ ପାରିବେ ଧରିକି ବେଶୀ ମସଲା ନ ପକାଇ ଏତିକି ମସଲା ପକାଇଲେ ବି ଚଳିବ ତାପରେ ଆମର ମସଲା ଭଲ ଭାବରେ କଷି ସାରିଲା ପରେ ତାପରେ ସେଥିରେ ଅଳ୍ପ କିଛି ପାଣି ଦେଇଦେବା ପାଣିଟା ଆମର ଫୁଟି ଆସିଲା ପରେ ଭାଜିକି ରଖିଥିବା ବାଇଗଣକୁ ପକାଇଦେବା ପକାଇ ଦେଇ ସାରିଲା ପରେ ଦେଖନ୍ତୁ ମୁଁ ଏପଟର କିଛି ତେନ୍ତୁଳି ମଣ୍ଡକୁ ଭେଦେଇକି ରଖିଦେଲି ତାର ତେନ୍ତୁଳି ମଣ୍ଡକୁ ଭଲ ଭାବରେ ଚକୁଡ଼ି ତାର ରସକୁ ବାହାର କରିଦେବା ତା ଧୋଇକି ତା ମଣ୍ଡ ବାହାରେ ପକାଇଦେବା ତାପରେ ତେନ୍ତୁଳି ରସ ତା ଭିତରେ ଦେଇଦେବା ଆପଣ ଏଇ ତେନ୍ତୁଳି ମଣ୍ଡକୁ ନ ଫିଙ୍ଗି ମଧ୍ୟ ଆପଣଙ୍କ ଠାକୁର ବାସନ ପିତ୍ତଳ ବାସନ ଧୋଇ ପାରିବେ ବହୁତ ସୁନ୍ଦର ସଫା ହେଇଯାଇଥାଏ ଏବଂ ଦେଖନ୍ତୁ ଆମର ବି ଏପଟର ବାଇଗଣ ତରକାରୀଟା ଆମର ଚଟପଟା ବାଇଗଣ ତରକାରୀ ହେଇଗଲାଣି ଆପଣ ଚାହିଁଲେ ଭାତ ଆଉ ରୁଟି ସହିତ ମଧ୍ୟ ଖାଇପାରେ ଯାହାର